ଅଙ୍ଗନବାଡ଼ି କେନ୍ଦ୍ର ଗୃହ ପାଇଁ ସାଙ୍କ୍ସନ୍ ହୋଇଯାଇଛି, ଯେଉଁଟାକି ଆମେ କଥା ଲାଗିଛୁ SMC ସାଙ୍ଗରେ ଆଉ ହେଡ଼ମାଷ୍ଟର ସାଙ୍ଗରେ ସ୍କୁଲରେ କରାଇବା ପାଇଁ, ଯେହେତୁ ସେଠି ସରକାରୀ ଜାଗା ମିଳୁନାହିଁ। ଦୁଇ ତିନି ଥର ସୁପରଭାଇଜର ଆଉ RI ବୁଲିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନାହିଁ ବୋଲିକି ମିଟିଂରେ କହୁଥିଲେ। ପଦକ୍ଷେପ କହିଲେ ଆମେ ଯଥାଶୀଘ୍ର SMC କନ୍ଭିନ୍ସ କରିକି ସ୍କୁଲରେ ଅଙ୍ଗନବାଡ଼ି କେନ୍ଦ୍ର କରିବା ପାଇଁ ବ୍ୟବସ୍ଥା କରିବୁ। ଅଙ୍ଗନବାଡ଼ି ଛୁଆ 21 ଛୁଆ ଆଉ ମନ୍ଦିର ସମଲେଇ ମନ୍ଦିରର ବରଣ୍ଡାନ ପଢ଼ାସି ଆଉ ବାହାରେ ଏକ୍ସନସନ୍ କରାସି। ମନ୍ଦିରର ଚୌବୁଜି ଅଛେ, ଡୁମିର ଗଛ ତଲେ ଏକ୍ସନସନ୍ କରାସି। ଆଜ୍ଞା ସବୁଦିନ ଆଗରୁ ମୁଇଁ ଭଡ଼ା ନେଇକିରି ପଢ଼ଉଥିଲି ଆଜ୍ଞା, ଆଉ ଯେନ୍ ଘରେ ଭଡ଼ା ନେଉଥିଲି ସେ ଘର ଅଷାଢ଼ ମାସ ହେଲା ଧସ୍କି ଯିବା ବୋଲି ପ୍ରତି ସେ ପୁଷ୍ପାଞ୍ଜଳି ରଥ ମ୍ୟାଡ଼ାମ୍ ଥିଲେ ବେଲେ ଇନୁ ନା ପଢ଼ା ଧସ୍କି ଯିବା ବୋଇଲେ ବେଲେ ମୁଇଁ ସମଲେଇ ମନ୍ଦିରର ହେନୁ ପଢ଼ଉଛେ। ଅଙ୍ଗନବାଡ଼ି ସ୍କୁଲଟା ଆମର 1997 ଚାଲୁ ହେଲାନ, ଆଉ ସେଦିନ ଛୁଆମାନେ ପଢ଼ୁଛନ୍ ଆର୍ ଅଙ୍ଗନବାଡ଼ି ଘର ନ ଥିବାର ଲାଗି ଇ ବାରଣ୍ଡାରେ ମନ୍ଦିର ବାରଣ୍ଡାରେ ଗଛ ତଲେ ପଢ଼ା ଚାଲିଛି ସବୁଦିନ। ଡିମାଣ୍ଡ ବୋଲେ ବ୍ଲକ୍କେ କହିଛୁ, ବ୍ଲକ୍ରେ ବୋଲଛନ୍ ପଇସା ଆସିଯାଇଛି, ଆପଣ ଜାଗା ନିର୍ଦ୍ଦିଷ୍ଟ କଲେ ହେଇଯିବା ବୋଲଛନ୍, ଲେକିନ୍ ଆମର ଜାଗା ସୁବିଧା ନାଇଁ ପାର୍ବା। ଗଭର୍ଣ୍ଣମେଣ୍ଟ ବି ଜାଗା ଯଦି ସୁବିଧା ଦେଖିପାରତେ ବୋଲେ ଆମେ ସେନୁ କରିଦେଉଛୁ, ଯେନ୍ତା ସୁବିଧା କରିକିରି ଛୁଆମାନଙ୍କର ବହୁତ ଅସୁବିଧା ହେଉଛି। ଆର୍ ଗୋଟେ ଆଜ୍ଞା ଏଇଠି ସେ ସହାୟିକାଟା ଆମର ନା ବହୁତ ଦିନ ପଳେଇ ଗଲାନ, ବହୁତ ମାସ ହେଲାନ ବୋଲେ ନୂଆ ସହାୟିକା ଗୋଟେ ବି ଆମକୁ ଦରକାର।